कते खाउ रे विक्रिया कते खाउ तो नमस्कार जय जगन्नाथ मु मळ साथ करते आपन को मोर को नवा प्रेस मिलर आशा करते आपन सब भलर थिबे तो आज भी में आपन देखाव चाहिम जे आज हम आसु बुलिया पई कोसल यात्रा मानसो भाई ये स्पारो आ ये कोना कोनी रे अच्छा जण आसु बुलिया पई कोसल यात्रा तो चल तो देखिया वर्षा पाक वर्षा पे छाडी जी तो देखाओ वीडियो रे कोन कोन हो जाओ तो एटा कोसला मार्केट आईपटू आप जाओ पड़ो एटा एंट्री गेट एपटे गाड़ी स्टैंड सब अच्छे तो ये एंट्री गेट देख पारे लिखाई मार आम चंडी जा 2022 आस्ते आस्ते भिड़ प्रबल मैंने से सन्ध्या होड़ तो किस समय चलिया आसी मार्केट जो लोक मान गहली देख पारे आपटे गुपचुप स्टल पड़ जा आगर अच्छे दोली फोली अच्छे मेन मार्केट तार सैड अच्छे चलते तो एपटे आसला सानवी फ्लेक्स रामचंडी जा 2022 भितर को एंट्री मंदिर भितर को एंट्री भितर को एंट्री लोक प्रबल रश जेहतु गोटे दुकान बजार पड़ी साइड रे बर्षा जेहतु रस प्रबल रस के रस प्रबल जुआड़े देखिए सड़े लोक आस्ते आस्ते जी पड़ जा जेहतु लोक प्रबल यहाँ तक मेन गेट आराम से तो यहाँ गेट को एंट्री आमर ए चार लोक प्रबल जुआड़े जी सियाड़े लोक कारण आज जेहतु फास्ट दिन तो ये माँ को मंदिर भर को सेपटे तो आपने देखुले सेपटे जो मैंने भक्त मैंने सब पहुँची पड़ते आईपटे मंदिर पूरा भी एकपटे फुल मंदिर अच्छी आराम दुशासन नायक आ जगत नायक दुशासन नायक आ जगत नायक फ्रम सोलडा 200 टका प्रदान कर प्रबल लोक एपटे माँ को रामचंडी मंदिर भितर पूजा पापटे तो आप देखुले प्रबल लोक देखते रस मैंने ठीक से भी आज मंदिर छाड़ ना से बाहर जो अध्याप से खाली जस्ट टे देख ये पचपटे माँ को मंदिर आँ भी ये पूजा चलिए माँ को आठ आम दर्शन करके आसलु एवं जीव आगपटे जो दुकान अच्छी बहुत सारा दुकान बजार पड़ी बुलाबूली कर एंट्री पटे मंदिर रू बाहर पर जिते सब अच्छे चल दुकान सब बस
ବର୍ଷା ଯେହେତୁ ଏଇଠି ଟିକେ ହାଲତ ଖରାପ ଅଛି ହେଲେ ଏପଟେ ଦେଖିବାର ପ୍ରବଳ ଭିଡ଼ ପ୍ରାୟ ଏପଟେ ଦେଖିବାର ପ୍ରବଳ ଭିଡ଼ ପ୍ରାୟ ଏପଟେ ଚପଲ ମାନେ ଛୋଟ ଜାଗାରେ ବର୍ଷା ପାଖକୁ ଯେଉଁ ଭଳିଆ ଅବସ୍ଥା ଏତେ ରସ ଆଉ କ'ଣ କହିବ ନିଜେ ଦେଖିପାରୁଛ ଏତେ ରସରେ ଯେଉଁ ରାସ୍ତା ହେଇଛି ପୁରା ବେକାର ପ୍ରବଳ ରସ ଟିକେ ବାହାରକୁ ଆସିଲେ ପବନ ଟିକେ ଖାଇଲେ ଭଲ ଲାଗୁଛି ବାହାର ପବନ ନହେଲେ ପୁରା ରସ ପ୍ରବଳ ଏଠି ଯୁଆଡ଼େ ଦେଖିବେ ଯୁଆଡ଼େ ଦେଖିବେ ଲୋକ ଏଟା ଆଉ ଗୋଟେ ଗଳିକି ଆମେ ବସିଲୁ ଏଠା ବି ଖେଳ ନା ସବୁଆଡ଼େ ସେଇ ସେମ୍ ଜିନିଷ ହେଲେ ଅଲଗା ଅଲଗା ଗଳି ଅଛି ଆଉ ଅଲଗା ଅଲଗା ରାସ୍ତା ଅଛି ଆଉ ରାସ୍ତା ପୁରା ଖରାପ କିନ୍ତୁ ଅଲଗା ଅଲଗା ଜିନିଷ ହେଇ ସେମ୍ ଜିନିଷ ଏପଟେ ଦେଖନ୍ତୁ କୋଳା ରାସ୍ତା ଦେଖନ୍ତୁ ରାସ୍ତା ଗୋଟେ ଗୋଟେ ବଡ ମଲ୍ ଷ୍ଟଲ୍ ପଡ଼ିବି ସେଇ ସେଇ କପ୍ଲେଟ୍ର ଏପଟେ ଚପଲ ରାସ୍ତା ପୁରା ଖରାପ ପୁରା ଖରାପ ଏଠି ରାସ୍ତା ଏଇପଟଟା ବେଶୀ ଖରାପ ଏଇପଟେ ପିତ୍ତଳ ଜିନିଷ ସବୁ ଅଛି ଆଉ ଦେଖିବା ରାସ୍ତା ପୁରା ଖରାପ ଏତେ ବେକାର ରାସ୍ତା ବର୍ଷା ହେଇଯାଏ କ'ଣ କରିବା ଏପଟେ ପିତ୍ତଳ ସବୁ ଜିନିଷ ପଡ଼ିଯାଉ ପିତ୍ତଳର ସବୁ ଆଇଟମ୍ ଏପଟେ ପାଇବ ଆହୁରି ବହୁତ କିଛି ସେଇପଟେ ଅଛି ହେଲେ ଯେଉଁ ରାସ୍ତା ଦେଖିବାର ତ ରାସ୍ତା ଯେଉଁଭଳିଆ ହେଇଛି ରାସ୍ତା ପାଇଁ ଆଉ ଭିତରକୁ ଯାଇହେବନି ପୁରା ପିତ୍ତଳର ସବୁ ଏପଟେ ପିତ୍ତଳ ଆଇଟମ୍ ସବୁ ଏପଟେ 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 ବି ଅଛି ପିତ୍ତଳ ଏପଟେ ପିତ୍ତଳ ଏପଟେ ଷ୍ଟିଲ୍ ବି ଅଛି ତ ଏପଟେ ଆସିଲା ପରେ ଏପଟେ ଦୋଳି ମାନେ ଯେଉଁପଟେ ପଡ଼ିଛି ଖାଲି ଓନ୍ଲି ଦୋଳି ସେପଟୁ ଯିବା ପାଇଁ ରାସ୍ତା ସେ ବି ପ୍ରବଳ ଭିଡ଼ ଯିବା ଦେଖି ଟାଟୁ ବି ବନା ହେଉଛି ମାନେ ଚାହିଁବେ ଟାଟୁ ବି କରିପାରିବେ ପୁରା ଲେଖା ହେଉଛି ଦେଖିବାର ତ ରାମଦୋଳି ପଡ଼ିଛି ତା ବ୍ରେକ୍ ଡ୍ୟାନ୍ସ ଏତେ ବେଶୀ ଦୋଳି ପଡ଼ିନି ହେଲେ ବି ନର୍ମାଲ ପଡ଼ିଛି ଆଉ ଦୋଳି ସାଇଡ଼ରେ ଆମେ ପଟେ କରିଦେ ଦୋଳି ଦୋଳି ପଟ ସାଇଡ଼ରେ ଆମେ ବାହାରିକି ଯାଉଛୁ ଏବେ ଯେତିକି ସନ୍ଧ୍ୟା ହେଉଛି ଆହୁରି ଲୋକ ପୁରା ରସ ଦୋଳି ଆମେ କିଛି ଖେଳୁନି କାରଣ ମୁଣ୍ଡ ବୁଲେଇବ କାହିଁକି କିଛି ଖେଳି ହେବ ଭୋକ କରିବାର ଗୁପଚୁପ ଖାଇ ଆସନ୍ତି ପିଲାମାନେ କରିବା କରିବା ଖାଇବା ଚପତି ରାଗ ଖାଇବ କି ମୁଁ ଖାଇବି ନା ଧରିଛି ହେଇଛି ମୋ ଓଡ଼ିଆ ହେଲାକୁ ବର୍ଷା ପାଣି ଫୁଲ ଦରକାର ତମେ ଜିମ୍ ଯାଉଛ ଆହୁରି ଏଇଟା ଖାଇବ ମୋର ନାଚ ନାହିଁ ତମର ଆହୁରି ଛାଡ଼ ଛାଡ଼ ଦେଇଦେ ମତେ ଲାଷ୍ଟ କେତେ ଖାଉଛୁ ରେ ବିକିଳିଆ କେତେ ଖାଉଛୁ ନାଇଁ ନାଇଁ ଭିଡ଼ିଓ ହଉଛି ମୋର କ'ଣ କହିବ ତ ଇଏ ତ ଥିଲା ମାରାମଚଣ୍ଡୀ ଯାତ୍ରା କୋଶଳାଟି ତ ଆପଣଙ୍କୁ ଦେଖେଇଲି ତ ବୁଲାବୁଲି ହେଲା ଆଉ ଏଇଟା ପୂଜାଟା ତିନି ଦିନ ହେଉଛି ଆଜି ହେବ କାଲି ହେବ ପହରଦିନ ହେବ ତ ଆପଣମାନେ ଚାହିଁଲେ ବି ଆସିକି ବୁଲିକି ଯାଇପାରିବେ ପ୍ରବଳ ଲୋକ ପ୍ରବଳ କିନ୍ତୁ ବର୍ଷା ଯୋଗୁଁ ଟିକେ ଅସୁବିଧା ଆଉ ତ ଆଜି ଭିଡ଼ିଓ ଏତିକି ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ରହିଲି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ ଜୟ ଜଗନ୍ନାଥ।